ସ୍ୱାଗତମ୍। ଆଜିର ଆମର ପଡକାଷ୍ଟରେ ଆମେ ଏକ ଅଦ୍ଭୁତ କାହାଣୀ ବିଷୟରେ କଥା ହେବାକୁ ଯାଉଛୁ। ଏହା ଏକ ବୁଢ଼ୀମା ଓ ବାଘଙ୍କ ମଧ୍ୟରେ ଘଟିଥିବା ଏକ ତାରକାରୀ କାହାଣୀ। ହଁ, ଏହି କାହାଣୀ ଆମକୁ ଶିଖାଏ କିପରି ଚତୁରତା ଓ ବୁଦ୍ଧିମତା ଏକ ବଡ଼ ବିପଦରୁ ମୁକ୍ତି ଦେଇପାରେ। ଆମେ ଯିଏ ଚାଲିବାକୁ ଯାଉଛୁ ସେହି କଥାରୁ ଆରମ୍ଭ କରିବାକୁ ଚାହୁଁଛି। ସଠିକ୍। ଏହି ବୁଢ଼ୀମା ଏକ ଗାଁରେ ବସୁଥିଲେ ବୋଲି ଆମେ ଶୁଣୁଛୁ। ତାଙ୍କର ଝିଅ ଅନ୍ୟ ଗାଁରେ ରହୁଥିଲେ। ତାଙ୍କୁ ତାଙ୍କର ଝିଅଙ୍କୁ ଦେଖିବାକୁ ଯିବା ପାଇଁ ଇଚ୍ଛା ଥିଲା। ଏହି କଥାରେ ଏକ ଅନ୍ତର୍ଗତ ଧାରଣା ଅଛି। ତେବେ ଯେତେବେଳେ ସେ ଜଙ୍ଗଲ ରାସ୍ତାରେ ଯାଉଥିଲେ, ଏକ ବଡ଼ ବାଘ ସେମାନେ ଅଟକାଇଲା। ଏହା ଦେଖି କିପରି ଭୟ ଲାଗିଲା। ଯାହା ବୁଦ୍ଧିମା ଭୟ ଲାଗିଲେ ଘଟଣାଟି ଘଟିଛି, କିନ୍ତୁ ସେ ତାଙ୍କର ବୁଦ୍ଧି ବ୍ୟବହାର କରିବାକୁ ଚାହିଁଲେ। ସେ ବାଘକୁ କହିଲେ ଯେ ସେ ବହୁ ସୁଖୀ ଓ ଖାଇବାକୁ ଭଲ ନୁହେଁନି। ଏହା ଏକ ଦୀର୍ଘ ଚାଲିବା ଯୋଜନା। ବୁଢ଼ୀମା ବାଘକୁ ଏହା ଦେଖାଇଦେଲେ, ତେଣୁ ସେ ତାଙ୍କୁ ଛାଡ଼ିଦେଲା। କିପରି ସେ ତାଙ୍କର ଝିଅକୁ ଏହି କଥା କହିଲେ? ସେ ଝିଅ ଚତୁର ନିକରି ସେ ଜଣେ ବଣ କୁମ୍ଭା ଆଣି ତାଙ୍କୁ ଭିତରେ ବସାଇଦେଲେ। ଏହାପରେ କୁମ୍ଭା ବାଘକୁ ଧୋକା ଦେଇଥିଲା। ବାଘ ସେଥିରେ ବୁଢ଼ୀମା ବିଷୟରେ ପଚାରିଲା, କିନ୍ତୁ ବୁଢ଼ୀମା କହିଲେ ସେ କୁମ୍ଭା ଓ ମାନବ ନୁହେଁ କହିଥିଲା। ଆଉ ଏହା ସ୍ୱାଭାବିକ। ଏହି କଥା ହେଲେ ବୁଢ଼ୀମା ତାଙ୍କର ବୁଦ୍ଧି ଓ ଚତୁରତା ଦ୍ୱାରା ବିପଦରୁ ମୁକ୍ତ ହେଲେ। ସେ ତାଙ୍କର ଘରକୁ ସୁରକ୍ଷିତ ଭାବେ ଫେରି ଆସିଥିଲେ। ଏହି କଥାରୁ ଆମେ ଶିଖିବାକୁ ମିଳେ କିପରି ଚତୁରତା ଓ ବୁଦ୍ଧି ଯୋଗୁଁ ଆମେ ସମସ୍ୟାଗୁଡ଼ିକୁ ମୁକାବିଲା କରିପାରିବା। ଏହି ଅନ୍ତର୍ଗତ ଧାରଣା ପାଇଁ ଧନ୍ୟବାଦ।